ଆଜି ଫୋନ୍ର ଏମିତି ଅବସ୍ଥା ହେବ ବୋଲି ଆମେ ଜମା ଜାଣିନଥିଲୁ। ଆଜି ମୋ ମନ ବହୁତ ଦୁଃଖ ଥିଲା, କାରଣ ଆଜି ମୋତେ ଏ ଚୁଟି ଗୁରା କାଟିବାର ଥିଲା। ମୁଁ ତ ଏ ଚୁଟି ଗୁରା ବହୁତ କଷ୍ଟରେ ବଡ଼ କରିଥିଲି, କିନ୍ତୁ ଘରେ ଗୋଟେ ଡାଇଲଗ ସବୁବେଳେ ମାରୁଛନ୍ତି। ବର୍ଷା ଦିନେ କହିବେ ବେଶୀ ଚୁଟି ରଖିଲେ ଥଣ୍ଡା ହବ, ଆଉ ଖରା ଦିନେ କହିବେ ଏ ଚୁଟି ଯୋଗୁ ହିଁ ଗରମ ହଉଛି। ମାନେ ଚୁଟି ରଖି ବି ହବନି। ଖାଲି ମୋର ନୁହେଁ, ମୋ ସାଙ୍ଗର ବି ସେମ୍ ପ୍ରୋବ୍ଲେମ। ସେଥିପାଇଁ ଆମେ ଦି ଜଣ ସିଧା ଆସି ପହଞ୍ଚିଗଲୁ ଆମ ସାଙ୍ଗର ସେଲୁନରେ। ଆଉ ହଁ, ମୋ ସାଙ୍ଗର ସେଲୁନଟା ଆମ ଗାଁର କଲେଜ ଛକରେ ଅଛି। ତ ମୁଁ ଫଟାଫଟ ପହଞ୍ଚି କହିଲି, "ଭାଇ, ମୋର ଟିକେ ବଢିଆ ସେ ଚୁଟି କାଟିଦେ।" ଆଉ କିଛି ସମୟ ପରେ ମୋ ଚୁଟି କଟା ସରିଗଲା। ତାପରେ ମୋ ସାଙ୍ଗ ଆସିଲା। ସେ ମୋ ସାଙ୍ଗକୁ କହୁଛି, "ମୋର ଏ କଟଟା କାଟେ।" ଛାଡ, ଏବେ ଚୁଟି କଟା ତ ସରିଗଲା। ତାପରେ ଆମେ ଭାବିଲୁ, ଚାଲ ଆଜି ଆଉ କୋଉଠି ଯାଇକି ଗାଧେଇବା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଛୋଟ ଚୁଆ ପାଖରେ। ଆଉ ପାଣି ଏମିତି ସଫା ଥିଲା ଯେ ପୁରା ତଳ ଦେଖାଯାଉଥିଲା। ଆଉ ମୋ ସାଙ୍ଗ ସାଙ୍ଗେ ସାଙ୍ଗେ ଗୋଟେ ହିରୋ ଭଳି ଡିଆଁଟା ମାରିଲା। ଆଉ ତାପରେ ଆମେ ଏମିତି କଥା ହିଁ ହଉଥିଲୁ, ହଠାତ୍ ମୋ ସାଙ୍ଗର ଫୋନ୍ ସିଧା ତଳେ ପଡ଼ିଗଲା। ବାକି ଆପଣମାନେ ଟିକେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ବାକି ଏବେ ମୁଁ 2 ଦିନ ହେଲା ବ୍ଲଗ୍ ଆଣିନଥିଲି, ସେ କାରଣଟା ଜାଣିବା ପାଇଁ କାଲିର ବ୍ଲଗ୍ ନିଶ୍ଚୟ ଦେଖିବେ। ରହିଲି, ଟାଟା, ବାଏ ବାଏ।